ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଯେଉଁ ଜବ୍ ଅପଡ଼େଟ୍ଟି ଅଛି ସିଭିଲ୍ ସର୍ଭିସ୍ ପାଇଁ, ଆସନ୍ତୁ ଜାଣିବା ଭ୍ୟାକେନ୍ସି କେତେ, ଏଲିଜିବିଲିଟି କ'ଣ ଦରକାର, ଏଜ୍ ଲିମିଟ୍, କେମିତି ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍, ଏମିତି ସବୁ ଅପଡ଼େଟ୍ ବିଷୟରେ। Odisha Public Service Commission, Odisha invites online application form for the job against 405 government job vacancies for civil service examination. ଏଥିରେ କୁହାଯାଇଛି, 405ଟି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଭ୍ୟାକେନ୍ସି ଅଛି। Post name, civil service examination. Total post 405ଟି ଅଛି। ଏମ୍ପ୍ଲୟମେଣ୍ଟ ଟାଇପ୍ ଅଛି ପରମାନେଣ୍ଟ। ଏର ଯେଉଁ ରେଜିଷ୍ଟ୍ରେସନ୍ ଡେଟ୍ ଅଛି, 10 ଜାନୁଆରୀରୁ 9 ଫେବୃଆରୀ ଯାଏ। The details about this Odisha job, like number of vacancies, eligibility criteria, exam syllabus and pattern, application fee, age limit and how to apply are given here. ଏଥିରେ ସବୁ କିଛି ଡିଟେଲ୍ସ ବିଷୟରେ ଆପଣ ଜାଣିପାରିବେ। ଏଥିରେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଯେଉଁ 405ଟି ଭ୍ୟାକେନ୍ସି ଅଛି, ଏହାର ଇଲିଜିବିଲିଟି ପାଇଁ ଆପଣ ଯେକୌଣସି ଷ୍ଟ୍ରିମ୍‌ରେ ଗ୍ରାଜୁଏସନ୍ ହୋଇଥିବା ନିହାତି ଜରୁରୀ। ଏହାର ଯେଉଁ ବୟସ ସୀମା ରଖାଯାଇଛି, 21ରୁ 32 ବର୍ଷ। As on 1/1/2022, age limit relaxation for reserved category candidates as per Government of India oblique Odisha rules. ଯେଉଁ ରିଜର୍ଭ କାଟାଗୋରୀ ପାଇଁ ବୟସରେ କୋହଳ କରାଯିବ ଭାରତ ଆଉ ଓଡ଼ିଶାର ନିୟମ ଅନୁଯାୟୀ। ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣ 10 ଜାନୁଆରୀ 2022ରୁ ୱେବସାଇଟ୍ରୁ ପାଇପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ହେଲା ww.opsc.gov.inରେ ଯାଇ ଆପଣ ଦେଖିପାରିବେ। ୟାର ଆପ୍ଲିକେସନ୍ ଫିଜ୍ ରଖାଯାଇଛି, ଜେନେରାଲ୍, OBC, EWS ପାଇଁ 500 ଟଙ୍କା, SC, ST, PWD ପାଇଁ କୌଣସି ଫି ଲାଗିବ ନାହିଁ। ପେମେଣ୍ଟ ମୋଡ଼ ଅଛି ୟାର online, net banking, debit card, credit card ଦ୍ୱାରା ଆପଣ ପେମେଣ୍ଟ କରିପାରିବେ। 10 ଜାନୁଆରୀ 2022ରୁ ଅନଲାଇନ୍ ଆପଣ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ 9 ଫେବୃଆରୀ 2022 ପର୍ଯ୍ୟନ୍ତ ଅଛି। ଏକ୍ଜାମ୍ ଡେଟ୍ ଆପଣଙ୍କୁ ୱେବସାଇଟ୍ରୁ ମିଳିଯିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ପାଇପାରିବେ। Selection process, exam pattern and syllabus ବିଷୟରେ ଯାହା କୁହାଯାଇଛି, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହା ପାଇଁ ଜେନେରାଲ ଷ୍ଟଡିଜ୍ ଅଛି ପେପର ୱାନ୍ରେ 200 ମାର୍କ, ଜେନେରାଲ ଷ୍ଟଡିଜ୍ ପେପର ଟୁରେ 200 ମାର୍କ, ମେନ୍ ଏକ୍ଜାମ୍ ଆଉ ପର୍ସନାଲିଟି ଟେଷ୍ଟ ଦେଇ ଆପଣ ଜବ୍ ପାଇଁ ଏଲିଜିବଲ୍ ହୋଇପାରିବେ। ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଆସିବି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇ। ଧନ୍ୟବାଦ।